ଆସନ୍ତୁ ଦେଖିବା ଓଡ଼ିଶାର କେଉଁ ଜିଲ୍ଲାରେ କେତେଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ କେତେଜଣ ମୃତ୍ୟୁବରଣ କରିଛନ୍ତି। ଆଜି ରାଜ୍ୟରେ 1341 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ସାଂଗରୋଧ କେନ୍ଦ୍ରରୁ 838 ଓ ସ୍ଥାନୀୟ ଅଞ୍ଚଳରୁ 523 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 29 ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 48,769କୁ ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରଦତ୍ତ ସୂଚନା ଅନୁଯାୟୀ ଏ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 13,315 ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 6,881, କଟକ ଜିଲ୍ଲାରେ 3,278, ଗଜପତିରେ 2,040, ଯାଜପୁରରେ 1,649, ବାଲେଶ୍ୱରରେ 1,488, ଜଗତସିଂହପୁର ଜିଲ୍ଲାରେ 908, ପୁରୀ ଜିଲ୍ଲାରେ 1,315, କେନ୍ଦ୍ରାପଡ଼ା ଜିଲ୍ଲାରେ 695, ଭଦ୍ରକ ଜିଲ୍ଲାରେ 1,076, ସୁନ୍ଦରଗଡ଼ ଜିଲ୍ଲାରେ 2,453, ବଲାଙ୍ଗୀରରେ 723, ମୟୂରଭଞ୍ଜରେ 927, କୋରାପୁଟରେ 1,361 ଏବଂ ନୟାଗଡ଼ ଜିଲ୍ଲାରେ 1,098, କେଉଁଝର ଜିଲ୍ଲାରେ 1,066, ନୂଆପଡ଼ା ଜିଲ୍ଲାରେ 194, ଝାରସୁଗୁଡ଼ାରେ 476, ଢେଙ୍କାନାଳରେ 681, କଳାହାଣ୍ଡିରେ 543, ବରଗଡ଼ ଜିଲ୍ଲାରେ 700, ଅନୁଗୁଳରେ 443, ମାଲକାନଗିରିରେ 943, ସମ୍ବଲପୁରରେ 1,195, ରାୟଗଡ଼ ଜିଲ୍ଲାରେ 1,581, ବୌଦ୍ଧରେ 220, ସୋନପୁର ଜିଲ୍ଲାରେ 188, ଦେଓଗଡ଼ ଜିଲ୍ଲାରେ 101 ଓ ନବରଙ୍ଗପୁର ଜିଲ୍ଲାରେ 389ରେ ପହଞ୍ଚିଛି। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ମୋଟ 31,784 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତ ସଂଖ୍ୟା 15,343 ରହିଛି। ଆଜି କରୋନା 10 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି ପାଇଛି। ଏହାଛଡ଼ା କରୋନା ବ୍ୟତୀତ ଅନ୍ୟ ରୋଗର 53 ଜଣଙ୍କ ପ୍ରାଣହାନି ଘଟିଛି। ଏନେଇ ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିମନ୍ତେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।